ତମ ନାଁ କ'ଣ କହିଲ? ମୁଁ ଏଣ୍ଟ୍ରି କରେ, ଏଇଥିରେ ମୁଁ ଲେଖୁଛି କହ। ସୁଭାଷ ସିଂ କିଏ? ସ୍ୱାମୀ। ଆଉ ତମ ନାଁ କ'ଣ? ସୁଭଦ୍ରା ସିଂ। ମାନେ ଯୋଜନା ନାଁ ସୁଭଦ୍ରା, ତମ ନାଁ ସୁଭଦ୍ରା? ହଁ। ତାହେଲେ ତମେ ଇଏ ଯୋଜନାଟା ଆଗେ ପାଇବା କଥା। ଦେଖନ୍ତୁ, ମୋ ସାଙ୍ଗରେ ମଜା ଥଟା ହେବାକୁ ମୋର ସମୟ ନାହିଁ। ତମ ସାଙ୍ଗେ ତ ଥଟା ହେବାକୁ ମୋର ଖାଲି ସମୟ ବଳି ପଡ଼ୁଛି। ହଁ, ବାପା ବିଲରେ ଅଛି, ସେ ପାନ ନେଇଯିବୁ, ଦଶ ଟଙ୍କାର ମୂଲିଆ ପଡ଼ୁଛନ୍ତି, ପାନ ନେଇଯିବୁ। ଆଉ ଡାଲମା କରିଛି, ଭାତ କରିଛି, ଆଉ ଚିକେନ ହେଇଛି, ଟିଫିନରେ ପୁରେ ନେଇଯା, ମୁଁ ଯାଉ। ଇଆଡ଼େ କୁହ, ଇଆଡ଼େ କୁହ, ରୁହନ୍ତୁ ମୋ ବିଲ କାମ। ତମେ କ'ଣ ଏଇ ଟାଇମ୍ରେ ଏଗୁଡ଼ା ଏଗୁଡ଼ା ସବୁ କରିବା ଥିଲା? ଏ, ଏଠି ପାର୍ଟି କରନି, ଆମେ ସରକାରକୁ ଭୋଟ ଦେବୁ, ତମେ ଘରେ ନେଇକି ପଇସା ଦେବ ନା, ଆମେ ଆସିବୁ ଖରାରେ କି ହିଁ ନସ୍ତା ହଉଛୁ। ଲାଇନ୍ କରି କେ ସମୟ ଲାଗିବ, ପିଲା ଛୁଆ ଅବଶ୍ୟ ଆସିପାରିବ। ଆଚ୍ଛା, ପଇସା ତମକୁ କିଏ ଦବ? ତମେ, ମୁଁ ନେଲେ ଏଠୁ ଯିବି ଆଜି, ପଇସା ନେବି, ଛାଡ଼ି ଛୁଡ଼ି ପଳେଇବି। କ'ଣ ଛାଡ଼ି ଛୁଡ଼ି? ପଇସା କାଇଁ ମୁଁ ଦେବି? କାଇଁ ଦେବନି? ତମର କାର୍ଡଟା ଠିକ ହେଲେ ମୁଁ ତାକୁ ସଜାଡ଼ିକି ତାପରେ ଆପ୍ଲାଏ କରାହବ। ଆପ୍ଲାଏ କରାହେଲେ ଯଦି ତମେ ଯୋଗ୍ୟ ବିବେଚିତ ହବ, ତାପରେ ହୁଏ ତ ତମେ ପଇସା ପାଇପାର। କେତେବେଳେ ନବୀନ ବାବୁଙ୍କର ମିଶନ ଶକ୍ତି ଥିଲା, ସେତେବେଳେ ମୁଁ ମାଇପିଆଙ୍କୁ ପଇସା ବାଣ୍ଟୁଥିଲି, କେତେ ଲୋକ ମୋଠୁ ନେଇଛନ୍ତି ପଇସା, ତମେ କ'ଣ ମୋତେ ଦେଖେଇ ହେଉଛ? ଆଜି ବି ସେମିତି ମୋଦି ପଇସା ବାଣ୍ଟୁଛନ୍ତି, ମୁଁ ଆଗେ ପଇସା ନେବି ତାପରେ ଯୋଉ କଥା। ମୋତେ କ'ଣ ଏଠି ଫରିମି ଚଲେଇଛ? ଏଠି କହୁଛ କ'ଣ ବଛା ହବ, ତମର ଦେଖା ହବ, ସେଗୁଡ଼ା ଏତେ ଦେଖାହନି, ମୋତେ ପଇସା ଦିଅ, ମୁଁ ଯିବି ବିଲରେ ତଳି ଖେଣେ ରୁହା ହବ। କୁହନ୍ତୁ ସୁଭଦ୍ରା ମ୍ୟାଡ଼ାମ, ସେ ପୁରୁଣା ସରକାର ଆଉ ନାହାନ୍ତି, ଏବେ ନୂଆ ସରକାର, ନୂଆ ଯୋଜନା, ନୂଆ ନିୟମ। ମତେ ନିୟମ ଦେଖା, ଘଣ୍ଟିକା ଚୋବେଇ ଦେବା ଲୋକ, ଖରାରେ ଗୋଟେ ଧନ୍ଦା ରଖିଛ, ଆମେ ମାଇପେ ଘରେ ଚାଲୁ, ତମେ ଗୋଟେ ଗାଁରେ ଗୋଟେ ପ୍ରହସନ ଚଲେଇଛ। ଆରେ ମୁଁ କ'ଣ ପ୍ରହସନ ଚଲେଇଛି, ଆପଣ କାଇଁ ବୁଝୁନା? ସେପଟେ ଛୁଆ କାନ୍ଦୁଛି, ସେପଟେ ସେ ଗଇତା ବିଲରେ ଅଛି, ସେପଟେ କେତେ କାମ ଧନ୍ଦା, ଟିକେ ଭାରି ଘର କାମ, ଆମେ କ'ଣ ଜାଣିଛ? ଭାଷା ସଂଯୋଗ, ଭାଷା କ'ଣ ଭାଷା କହିଲି, ମୋ ଭାଷା ଭାରି ହାର୍ଡ, ଆଉ କହିବି ନା? ଆଚ୍ଛା, ଯୋଉ କହିଲ ମୁଁ ଗୋଟେ ବସ୍ତା ଏଠି ଡେରିଛି। କ'ଣ ଭାଇ ଯୋଉ କହିଲ କେ ବାଇଶି ଧାନ ଘରେ ଥିଲା, ମୁଁ ନେଇକି ଆଇଛି। ଭଗବାନ, କେ ବାଇଶି? କେ ବାଇଶି ନା କେ ଚବିଶ? କ'ଣ କିରେ, କେ ବାଇଶି ବା କହିଲେ ଗାଁରେ? ସେ ଯାହା କହିଲେ ଆମେ ତ ସେଇ ଧରି, କେ ବାଇଶି ବା ଧାନ ଆଣିଛି। ଏ ଭାଇ, ତମକୁ କେମିତି ବୁଝେଇବି? ମୁଁ କହିଲି KYC ଗୋଟେ ଫର୍ମ, ତା ଭିତରେ କ'ଣ କ'ଣ ଅଛି, ତାର ତମର ଆଧାର ନମ୍ବର ଦରକାର, ତମର ବ୍ୟାଙ୍କ ଡିଟେଲ୍ସ ଦରକାର, ବାର୍ଥ ସାର୍ଟିଫିକେଟ୍ ଦରକାର, ତା ଦେହରେ କିଛି ଜିନିଷ ଦରକାର ସେଇଟା ଆଣିବା ପାଇଁ। ତମେ ଗୋଟେ ବସ୍ତା ଆଣି ଆଇଛ, ମୁଁ ଏଠି ଧାନ ଦେବି କାଇଁ ଡେଉଁ? ଯୋଉ ଘରକୁ ଯାଏ ମୁଁ ଆଜି ସବୁ, ଆଜି ସେ ଯୋଉ ଡୁବି ବାପା ମୋତେ କହିଲା ତମେ ଧାନ KYC ତମେ ନେଇକି ଯାଅ। ଛାଡ଼, ସେ ବୁଝିନାହାନ୍ତି KYC ଫର୍ମ ଏଇନା କୋଉଠୁ ପୁଣି ଆଣିବୁ? କି ଧନ୍ଦା ତମେ କରୁଛ କହିଲ? ତମେ ଆମକୁ ପଇସା ଦେଇଦେଲ, ଆମେ ପଳେଇ, ଏଇଟା ତ ଅଛି ବହୁତ ଦିନ ଅଛି, ତମେ ଏତେ ବ୍ୟସ୍ତ କାଇଁ ହେଉଛ? ତମେ ଯାଉନା ଆରାମରେ ସବୁ କାମ ସାରି ଥଣ୍ଡା ମୁଣ୍ଡରେ ଆସିବ। ଆଉ ମୋ ଫାଷ୍ଟ କିସ୍ତି କଟିଯିବ, ଭଲ କଥା କହୁଛ, ଆମର ନ୍ୟୁଟାଲ ପଡ଼ିବ, ଅଧା ପଡ଼ିଛି, ଆଉ 50,000 ମିଳିବାକୁ ମୁଁ ଛାଡ଼ିବି। ତମେ ଯେତେବେଳେ ସେ କାଳିଆ ଯୋଜନା ଆସିଲା ବେଳେ ସେମିତି ତମ ସ୍ୱାମୀ ଧରି ଆସି ଏଠି ଡିଆଁଡିଂ କରୁଥିଲ, କାଇଁ ଏମିତି ହଉଛ କହିଲ? ସେ କଥା ମୁଁ ଜାଣିନି, ମୋ ପଇସା ଆଗେ ଦିଅ, ମୁଁ ପଳେଇବି। ସରକାର ବି କେମିତି ଜିନିଷ କରୁଛନ୍ତି ଭାଇ, ନିଅ ଏଇଟା, ନିଅ ଅତି ରାତି ଅଧିଆ ଗୋଟେ ଜିନିଷ ଡିକ୍ଲାର କରିଦେଉଛନ୍ତି, ଆଙ୍କୁ ନିଦ ନାହିଁ। ଏଇଟା ରହିଲା, ଏଇଟା କ'ଣ ଗୋଟେ ଜାତକ ଆଣିଲଣି? ସେ ଦରକାର ନାହିଁ, ଜାତକଟା ମୁଁ କ'ଣ କରିବି, କ'ଣ ବୁଝିପାରୁନି। ଏଠି ଜମି ପଟା ଗୁରା ନେଇକି ରହିଛ, କ'ଣ କହିଲେ? ସବୁ କାଗଜପତ୍ର ଏଇଟା ହେଉଛି ଯୋଉ ହାଟରୁ ଆସିଥିଲା ଆରପାଳି ସବୁ ସଉଦା ହିସାବ, ହାଟ ସଉଦା ଗୁଡ଼ା ତମେ ଏଠି ଚିଠା ଗୁଡ଼ା ସବୁ କାଇଁ ଆଣିବ? ମତେ ଡୁବି ବାପା କହିଲେ ଘରେ ଯା କାଗଜପତ୍ର ସବୁ ନିଅ, ହେଇ ଏଇଟା ହେଉଛି ରଞ୍ଜନ ଦୋକାନରୁ ଆମର ଯୋଉ ସଉଦା ହେଉଛି ସେ କଥାଟା ସଇଲା। ମୋର କ'ଣ ଅଳ୍ପ କାଗଜ ପତ୍ର ଆଣିନୁ କି? ହେ ମ୍ୟାଡ଼ାମ, ସୁଭଦ୍ରା ମ୍ୟାଡ଼ାମ, ମୋତେ ଆପଣ ମୂଳରୁ କହିଲେ ଆପଣଙ୍କ ଏଇଟା ସଉଦା ଖାତା, ଏଇଟା ହେଉଛି ଆମର ଯୋଉ ମାସିକ ଘର ଖର୍ଚ୍ଚ, ସେ ଦେଖିଲେ ତମେ ପଇସା ଦେବ ନା? ଆଉ କ'ଣ ଦେଖିବି ମୁଁ? ତମକୁ କହୁଛି KYC ଦିଅ ବୋଲିକି, ତମେ KYC କହୁଛ? ସିଏ ତ କହିଲେ KYC ଧାନ ବିହନ ଆମର, KYC ନୋ ୟୋର କଷ୍ଟମର, ତମର ସବୁ ଡିଟେଲ ତମେ ମୂଳରୁ କହିଲ, ତମ ନାଁଟା କ'ଣ? କି ଧନ୍ଦା ଇଏ କରୁଛନ୍ତି, କାଇଁ ତ ଭୋଟ ଦେଲା ବେଳକୁ ସେ ଧନ୍ଦା କରୁନି? ଭୋଟ ମୋତେ ଦେଇ, ଏଗୁଡ଼ା ଗୋଟେ ଏଇ ସବୁ ପ୍ରହସନ ଚଲେଇଛନ୍ତି, ଭୋଟ ଦେଲା ବେଳକୁ ତ ଭୋଟ ନେଇଗଲ, ସେମିତି ଆମକୁ କିଛି କହିନଥିଲ। ତାପରେ ଆମ ଶାଶୁ ସେଠି ଘରେ ଝଗଡ଼ା, ଗିନା ଫୋପଡ଼ା ଫୋଡ଼ି, ଚୁଟି ଘୋଷରା ଘୋଷରି, ମରାମରି ସଇଲାଣି 4 ଥର। କ'ଣ କ'ଣ କାରଣ? କ'ଣ କାରଣ କ'ଣ? ଆଚ୍ଛା, ମୋ ଶାଶୁ କ'ଣ ସୁଭଦ୍ରା ଯୋଜନା ପାଇବନି? କେତେ ଏଜ୍ କେତେ ହେଇଛି? 60 ଉପରେ ହେଲାଣି ନା? 65 ବା ଛୁଇଁଲା, ସେଟା ସରକାର ନୂଆ ନିୟମ କଲା। କି ନିୟମ ଇଏ? ସିଏ ମୋତେ କହୁଛନ୍ତି ଯେ ଆଚ୍ଛା, ତାହେଲେ ଭୋଟ ନେଲାବେଳକୁ ମୋ ଶାଶୁ ଭୋଟ ଦେଇଥିଲେ, ଫୁଲରେ ଦେଇଥିଲେ, ସେଇଟା କହୁଛନ୍ତି ମୁଁ ତ ଭୋଟ ଦେଇଥିଲି, ମୋତେ 60 ହଉ କି 64 ହଉ, ସୁଭଦ୍ରା ଯୋଜନାରେ କାହିଁ ପାଇବିନି? ସେ କହୁଛନ୍ତି ଚାଲେ ମୁଖ୍ୟମନ୍ତ୍ରୀ କତିକି। କେଉଁଠି? ମୁଖ୍ୟମନ୍ତ୍ରୀ କତିକି ଯାଇକି ସେଠି କ'ଣ ସେ କହୁଛନ୍ତି, ଚାଲେ ସେଇଠି ପଚାରିବା। ଯାଉନ ତମେ ସେଇଠି ପଚାରିବ, ଯାଅ। ଶୁଣିଲ, ପାନ ନେଇକି ସେ ପସନ୍ଦ ଦୋକାନ ଦେଇଆ, ବାପା ବିଲରେ ଅଛନ୍ତି, କେଇ ଥର କହିବି?
12 ଜଣ ମୂଲିଆ ପଡ଼ୁଛନ୍ତି। ଏଗୁଡ଼ା କିଛି ଠିକ୍ ଜଣା ନାହିଁ। ମୁଁ ଗୋଟେ ବାଥରୁମ୍ରେ।